ଜୟ ମା ମଙ୍ଗଳା। ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଅକ୍ଟୋବର 8 ତାରିଖରୁ ଅକ୍ଟୋବର 14 ତାରିଖ ପର୍ଯ୍ୟନ୍ତ ଏ ସପ୍ତାହଟି ଆପଣଙ୍କର କେମିତି କଟିବ, କ'ଣ କରିବେ ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ପ୍ରଥମ କଥା ହେଉଛି ଆମେ ଯେଉଁ ପ୍ରତିକାର କହୁଛୁ, ଯେକୌଣସି ରୋଗ ହେଲେ ଔଷଧ ଖାଇଲେ ନିଶ୍ଚୟ ଶରୀର ସୁସ୍ଥ ରହିବ। ସେମିତି ଯଦି ଯେଉଁ ସପ୍ତାହରେ ଯେଉଁ ପ୍ରତିକାର ଦିଆଯାଉଛି ସେଇ ପ୍ରତିକାର ଯଦି କରିଚାଲନ୍ତି ତାହେଲେ କୌଣସି ଅସୁବିଧା ହେବ ନାହିଁ। ଏବଂ ପ୍ରତ୍ୟେକ ଦିନ ଯେ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତା ନୁହଁ, ପ୍ରତ୍ୟେକ ରାଶିର ବ୍ୟକ୍ତି, ମେଷ ରାଶିର ବ୍ୟକ୍ତିମାନେ ବହୁତ ଭଲରେ ଅଛନ୍ତି, ଅନେକ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଇ ଦୃଷ୍ଟିରୁ ଇଏ ବିଚାର କରି ଆମର ରାଶିଫଳ କୁହାଯାଉଛି, ଏବଂ କାହାକୁ ହତୋତ୍ସାହ କରିବା ପାଇଁ ମଧ୍ୟ ଆମର କୌଣସି ଉଦ୍ଦେଶ୍ୟ ନାହିଁ। ତେଣୁ ଯାହା ଭଲ କୁହାଯାଉଛି ତା ନିଶ୍ଚୟ ଘଟିବ, ଏବଂ ଯେଉଁ ଖରାପ ନିଜେ ଅନୁଭବ କଲା ପରେ ଅନୁଭବ କରିପାରିବେ ବା ନିଜେ ଜାଣିପାରିବେ, ସେଥିପାଇଁ ଆପଣ ଇଏ ପ୍ରତିକାର କରି ଚାଲନ୍ତୁ। ଯେଉଁ ଅସୁବିଧା ଆସିବ ସମସ୍ତ ପ୍ରକାର ଇଷ୍ଟ କଷ୍ଟ ଖଣ୍ଡନ ହୋଇ ନିଶ୍ଚୟ ସପ୍ତାହଟି ସୁଖରେ ଚଳିପାରିବେ। ତେବେ ଆସନ୍ତୁ ଜାଣିବା 12ଟି ରାଶିର କ'ଣ ଅଛି, ଘଟଣା ଘଟିବ ଏବଂ କ'ଣ ପ୍ରତିକାର କରିବେ ସେହି ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଯେଉଁମାନଙ୍କର ଯେକୌଣସି ମାସର 9 ତାରିଖ, 18 ତାରିଖ, 27 ତାରିଖରେ ଜନ୍ମ ହୋଇଥିବ ସେମାନେ ଅଙ୍କ ଜ୍ୟୋତିଷ ହିସାବରେ ମେଷ ରାଶିର ଫଳାଫଳ ଦେଖିପାରିବେ। ତେବେ ମେଷ ରାଶି ଜାତ ମହିଳା ପୁରୁଷମାନେ ଏ ସପ୍ତାହରେ ନିଜ ଲୋକଙ୍କ ସହଯୋଗରେ ଆଗକୁ ବଢ଼ିପାରିବେ। ସ୍ୱାସ୍ଥ୍ୟ କିମ୍ବା ଆଇନ ଅଦାଲତ ସମ୍ପର୍କୀୟ ଦୁଶ୍ଚିନ୍ତା ଦୂର ହୋଇଯିବ। ପରୀକ୍ଷା ପ୍ରତିଦ୍ୱନ୍ଦ୍ୱିତାରେ ବିଜୟୀ ହେବେ। ନୂତନ ବନ୍ଧୁ ମିଳନ ହେତୁ ମନ ଖୁସି ରହିବ। ରାଜନୀତି କ୍ଷେତ୍ରରେ ଆଶ୍ୱସ୍ତି ଲାଭ କରିବେ। ପିଲାମାନଙ୍କ ପଢ଼ା ସମସ୍ୟା ନେଇ ମନ ଭାରାକ୍ରାନ୍ତ ରହିପାରେ। ବସ୍ତ୍ରାଭୂଷଣ ବ୍ୟବସାୟୀମାନେ ବିଶେଷ ଲାଭବାନ ହେବେ। କୌଣସି ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଭେଟ ହୋଇ ଆର୍ଥିକ ସହାୟତାରେ ଉତ୍ସାହ ବୃଦ୍ଧି ପାଇବ। ମାନସିକ ଅଶାନ୍ତି ମଧ୍ୟ ଦୂରେଇ ଯିବ। ଆର୍ଥିକ ପରିସ୍ଥିତି ଉତ୍ତମ ଥିଲେ ମଧ୍ୟ କାର୍ଯ୍ୟବ୍ୟସ୍ତତା ଯୋଗୁଁ ଉପଯୋଗ କରିପାରିବେ ନାହିଁ। ଏ ସପ୍ତାହର ଶୁଭ ରଙ୍ଗ ହେଉଛି ନାଲି ରଙ୍ଗ, ଅଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ଶୁଭବାର ହେଉଛି ଗୁରୁବାର, ଶୁଭ ଦେବୀ ହେଉଛନ୍ତି ମା ମଙ୍ଗଳା, ଶୁଭ ସଂଖ୍ୟା 9, ଶୁଭ ତାରିଖ ମଧ୍ୟ 9। ଘାତବାର ହେଉଛି ରବିବାର। ପ୍ରତ୍ୟେକ ଦିନ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ଯେଉଁମାନଙ୍କର ଯେକୌଣସି ମାସର 6 ତାରିଖ, 15 ତାରିଖ, 24 ତାରିଖରେ ଜନ୍ମ ହୋଇଥିବ ତେବେ ସେମାନେ ଅଙ୍କ ଜ୍ୟୋତିଷ ହିସାବରେ ବୃଷ ରାଶିର ଫଳାଫଳ ମଧ୍ୟ ଦେଖିପାରିବେ। ବୃଷ ରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ଶତ୍ରୁମାନେ ଦୂରେଇ ଯିବେ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବାରୁ ମନ ବହୁତ ଭଲ ରହିବ। ଅପେକ୍ଷା କରିଥିବା କାମର ଶୁଭ ସୂଚନା ମିଳିବ। ଅଚାନକ ଧନପ୍ରାପ୍ତି ହେବା ଫଳରେ ଆର୍ଥିକ ଉନ୍ନତି ସହ ମାନ ସମ୍ମାନ ବୃଦ୍ଧି ହେବ। କୌଶଳ ପ୍ରୟୋଗ କରି ସମସ୍ତ ପ୍ରକାର ଅଭିଳାଷ ପୂରଣ କରିବାକୁ ଚେଷ୍ଟା କରିବେ। ଦାମ୍ପତ୍ୟ ଜୀବନ ଆନନ୍ଦମୟ ହେବ। ସାହିତ୍ୟ କଳା କ୍ଷେତ୍ରରେ ମଧ୍ୟ ଆକର୍ଷିତ ହେବେ। ବିଦ୍ୟାରେ ଉନ୍ନତି, ଉଚ୍ଚ ବିଦ୍ୟା ଅଧ୍ୟୟନ ପାଇଁ ମଧ୍ୟ ସୁଯୋଗ ପାଇବେ। ରାଜନୀତି କ୍ଷେତ୍ରରେ ସମସ୍ୟା ଦୂର ହେବା ଫଳରେ ଆଶ୍ୱସ୍ତି ଲାଭ କରିବେ। କର୍ମକ୍ଷେତ୍ରରେ ଚିନ୍ତା କରିଥିବା କାମଗୁଡ଼ିକ ଠିକ୍ ଭାବରେ ସମ୍ପୂର୍ଣ୍ଣ କରିଦେଇପାରିବେ। ଏ ସପ୍ତାହରେ ଆପଣଙ୍କର ଶୁଭ ରଙ୍ଗ ଧଳା ରଙ୍ଗ, ଅଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ଶୁଭବାର ବୁଧବାର, ଶୁଭ ଦେବୀ ମା ସନ୍ତୋଷୀ, ଶୁଭ ସଂଖ୍ୟା 6, ଘାତବାର ହେଉଛି ଶନିବାର। ପ୍ରତ୍ୟେକ ଦିନ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ଯେଉଁମାନଙ୍କର ଯେକୌଣସି ମାସର 4 ତାରିଖ, 13 ତାରିଖ, 22 ତାରିଖ, 31 ତାରିଖରେ ଜନ୍ମ ହୋଇଥିବ ସେମାନେ ଅଙ୍କ ଜ୍ୟୋତିଷ ହିସାବରେ ମିଥୁନ ରାଶିର ଫଳାଫଳ ଦେଖିପାରିବେ। ମିଥୁନ ରାଶି ଜାତ ମହିଳା ପୁରୁଷମାନେ ଏ ସପ୍ତାହରେ ଶୁଭ କାମ କରି ପ୍ରଶଂସିତ ହେବେ। ସାମାଜିକ କ୍ଷେତ୍ରରେ ନିଜର ପ୍ରଭାବ ପରାକ୍ରମ ବୃଦ୍ଧି ପାଇବ। ପ୍ରତ୍ୟକ୍ଷ ପରୋକ୍ଷ ଶତ୍ରୁତା ଓ ଈର୍ଷାପରାୟଣ ବ୍ୟକ୍ତିଙ୍କ ଦ୍ୱାରା ପୁରସ୍କୃତ ହୋଇପାରନ୍ତି। କୌଣସି ରୋଚକ ବା ଜ୍ଞାନବର୍ଦ୍ଧକ ସାହିତ୍ୟ ପ୍ରତି ମନ ବଳେଇବେ। ପାରିବାରିକ ସ୍ତର ହସଖୁସିରେ କଟିବ।
ଶିକ୍ଷା କ୍ଷେତ୍ରରେ ପରୀକ୍ଷା ପରିଣାମ ଅନୁକୂଳ ହେବ, ପଢ଼ାପଢ଼ିରେ ମାନସିକ ଶାନ୍ତି ମିଳିବ, ଦାମ୍ପତ୍ୟ ସୁଖରେ ଆଶାଜନକ ଫଳପ୍ରାପ୍ତି ହେବ, ପରିବାରରେ ମାନମନାନ୍ତର ଦୂର ହୋଇଯିବ, ଅର୍ଥ ସମ୍ପର୍କିତ ଚୁକ୍ତିପତ୍ରକରେ ବିଶେଷ ଲାଭବାନ ହେବେ, ବ୍ୟବସାୟର ବୃଦ୍ଧି ଯୋଗେ ଆୟର ବୃଦ୍ଧି ଘଟିବ। ଏ ସପ୍ତାହରେ ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ, ଶୁଭ ଅଶୁଭ ରଙ୍ଗ ହେଉଛି ହଳଦୀ ରଙ୍ଗ। ଶୁଭ ବାର ଶୁକ୍ରବାର, ଶୁଭ ଦେବତା ଶ୍ରୀ ଗଣେଶ, ଶୁଭ ସଂଖ୍ୟା 4, ଶୁଭ ତାରିଖ ହେଉଛି 13 ତାରିଖ, ଧାତ ବାର ହେଉଛି ସୋମବାର। ପ୍ରତ୍ୟେକ ଦିନ ମା ବାପା ଗୁରୁଙ୍କୁ ପ୍ରଣାମ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। ଯେଉଁମାନଙ୍କର ଯେକୌଣସି ମାସର 2 ତାରିଖ, 11 ତାରିଖ, 20 ତାରିଖ, 29 ତାରିଖରେ ଜନ୍ମ ହୋଇଥିବ, ତେବେ ସେମାନେ ଅଙ୍କ ଜ୍ୟୋତିଷ ହିସାବରେ କର୍କଟ ରାଶିର ଫଳାଫଳ ଦେଖିପାରିବେ। କର୍କଟ ରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ଅର୍ଥ ସମ୍ପର୍କିତ ଚୁକ୍ତିପତ୍ର କଲେ ପ୍ରଚୁର ଲାଭବାନ ହେବେ। ନୂତନ ଗୃହ ନିର୍ମାଣ କରିବାର ଯୋଜନା ପ୍ରସ୍ତୁତ କରିପାରନ୍ତି। ଶ୍ରମିକ ଓ କର୍ମଚାରୀମାନେ ଉପରିସ୍ଥଙ୍କୁ ଆପଣାର କରି କୃପାଭାଜନ ହେବେ। ଦୂର ନିକଟ ବ୍ୟବସାୟରେ ତିଷ୍ଠି ରହିପାରିବେ। ବୁଦ୍ଧି ବିବେକ ଖେଳେଇ କର୍ତ୍ତବ୍ୟ ପରାୟଣତାକୁ ମୁଖ୍ୟ କରି ହସଖୁସିରେ ଚଳିବେ। କର୍ମକ୍ଷେତ୍ରରେ କିଛି ନୂଆ ସୁଯୋଗ ଆସିବ। ଭାଗ୍ୟୋନ୍ନତି, ଯଶମାନ ପ୍ରତିଷ୍ଠା ଲାଭର ଯୋଗ ମଧ୍ୟ ରହିଛି। ପରିବାରରେ ମାନମନାନ୍ତର ଦୂର ହେଇ ସ୍ନେହ ସହାନୁଭୂତି ପ୍ରାପ୍ତି ହେବ। ଶୁଭ ସମ୍ବାଦ ପାଇ ଖୁସି ହୋଇଯିବେ। ଏ ସପ୍ତାହରେ ଆପଣଙ୍କର ଶୁଭ ରଙ୍ଗ ହେଉଛି କ୍ରିମ୍ ରଙ୍ଗ। ଶୁଭ ବାର ହେଉଛି ସୋମବାର। ଶୁଭ ଦେବତା ହେଉଛନ୍ତି ଶିବ ଭଗବାନ। ଶୁଭ ସଂଖ୍ୟା 2। ଶୁଭ ତାରିଖ ହେଉଛି 11 ତାରିଖ, ଘାତ ବାର ବୁଧବାର। ପ୍ରତ୍ୟେକ ଦିନ ମିଠା ଦହି ଖାଇ ଘରୁ ବାହାରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ଯେଉଁମାନଙ୍କର ଯେକୌଣସି ମାସର 1 ତାରିଖ, 10 ତାରିଖ, 19 ତାରିଖ, 28 ତାରିଖରେ ଜନ୍ମ ହୋଇଥିବ, ତେବେ ସେମାନେ ଅଙ୍କ ଜ୍ୟୋତିଷ ହିସାବରେ ସିଂହ ରାଶିର ଫଳାଫଳ ଦେଖିପାରିବେ। ସିଂହ ରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ସମସ୍ତ ଚେଷ୍ଟା ସଫଳ ହେବ। କର୍ତ୍ତବ୍ୟ ପରାୟଣ ପ୍ରଦର୍ଶନ କରି ନିଜର ପାରିଲା ପଣିଆ ଜାହିର କରିବେ। ଉପରିସ୍ଥଙ୍କର ଶ୍ରଦ୍ଧା ବା କୃପାଭାଜନ ହେଇ କର୍ମକ୍ଷେତ୍ରରେ ଅନେକ ଦିନର ଅଭିଳାଷ ପୂର୍ଣ୍ଣ ହେବ। ହେଇପାରୁନଥିବା କାମକୁ ଧୈର୍ଯ୍ୟ ସାହସ ଦ୍ୱାରା କରିପାରିବେ। ରାଜନୀତି କ୍ଷେତ୍ରରେ ମାନ ଓ ପ୍ରତିଷ୍ଠା କ୍ଷୁଣ୍ଣ ରହିବ। ପରିବାରରେ ମାନମନାନ୍ତର ଦୂର ହେଇ ସ୍ନେହ ସହାନୁଭୂତି ପ୍ରାପ୍ତି ହେବ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ଉନ୍ନତି ପାଇଁ ପ୍ରୟାସରତ ରହିବେ। ରାଜନୀତି କ୍ଷେତ୍ରରେ ଦୂରଯାତ୍ରା କରି ସଫଳତା ହାସଲ କରିପାରନ୍ତି। ତଳମହଲରୁ ଆଶାତୀତ ଲାଭ ପାଇବେ। ଏ ସପ୍ତାହରେ ଆପଣଙ୍କର ଶୁଭ ରଙ୍ଗ ସବୁଜ ରଙ୍ଗ, ଅଶୁଭ ରଙ୍ଗ କଳା ରଙ୍ଗ। ଶୁଭ ବାର ବୁଧବାର, ଶୁଭ ଦେବତା ଭଗବାନ ସୂର୍ଯ୍ୟ, ଶୁଭ ସଂଖ୍ୟା 1, ଶୁଭ ତାରିଖ ହେଉଛି 10, ଧାତ ବାର ହେଉଛି ଶନିବାର। ପ୍ରତ୍ୟେକ ଦିନ ବେଲ କାଠରେ ଚନ୍ଦନ ଘୋରି ମସ୍ତକରେ ଧାରଣ କରନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। ଯେଉଁମାନଙ୍କର ଯେକୌଣସି ମାସର 5 ତାରିଖ, 14 ତାରିଖ, 23 ତାରିଖରେ ଜନ୍ମ ହୋଇଥିବ, ତେବେ ସେମାନେ ଅଙ୍କ ଜ୍ୟୋତିଷ ହିସାବରେ କନ୍ୟା ରାଶିର ଫଳାଫଳ ଦେଖିପାରିବେ। କନ୍ୟା ରାଶି ଜାତ ମହିଳା ପୁରୁଷମାନେ ଏ ସପ୍ତାହରେ ସତକଥା କହି ନିଜ ପରିସରରେ ପ୍ରଶଂସିତ ହୋଇପାରନ୍ତି। ପରିବାରରେ ଅଯଥା ଝଗଡ଼ା ବଢ଼ିଯିବା ଫଳରେ ନିଜେ ଲଜ୍ଜିତ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ପରିବାର ସହ ଆଲୋଚନା କରିବା ଉଚିତ। ରାଜନୀତିରେ ସ୍ୱାର୍ଥ ରକ୍ଷା କରିବାରେ ସମର୍ଥ ହେବେ। ଋଣ ଭରଣା ପାଇଁ ଚେଷ୍ଟା କରିବେ। ବ୍ୟବସାୟ ବଢ଼ାଇବାରେ ମଧ୍ୟ ସମର୍ଥ ହେବେ। ଅର୍ଥ ସମ୍ପର୍କିତ ଚୁକ୍ତିପତ୍ର କଲେ ପ୍ରଚୁର ଲାଭବାନ ହେବେ। କର୍ମଜୀବୀମାନଙ୍କୁ ସହକର୍ମୀ ପଦାଧିକାରୀମାନେ ସାହାଯ୍ୟ ସହଯୋଗ କରିବେ। ଶ୍ରମିକ କର୍ମଚାରୀମାନେ ଉପରିସ୍ଥଙ୍କୁ ଆପଣାର କରି କୃପାଭାଜନ ହେବେ। ଏ ସପ୍ତାହରେ ଆପଣଙ୍କର ଶୁଭ ରଙ୍ଗ ହେଉଛି ନୀଳ ରଙ୍ଗ, ଅଶୁଭ ରଙ୍ଗ ହେଉଛି କ୍ରିମ୍ ରଙ୍ଗ, ଶୁଭ ବାର ହେଉଛି ରବିବାର, ଶୁଭ ଦେବତା ହେଉଛନ୍ତି ଶ୍ରୀ ଗଣେଶ, ଶୁଭ ସଂଖ୍ୟା 5, ଶୁଭ ତାରିଖ ହେଲା 14, ଘାତ ବାର ହେଉଛି ଶନିବାର। ପ୍ରତ୍ୟେକ ଦିନ ଆପଣ କୁଆ ଆଉ ପାରାଙ୍କୁ କିଛି ଚାଉଳ ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ପ୍ରବଳ ଉନ୍ନତି ହେବ। ଶିଳ୍ପ ବାଣିଜ୍ୟ ବ୍ୟବସାୟରେ ବିଭିନ୍ନ ପ୍ରକାରର ସମସ୍ୟା ସମାଧାନ ହୋଇଯିବ। ସ୍ୱାସ୍ଥ୍ୟ ଓ ସତ୍ସଙ୍ଗ ଓ ମନୋରଞ୍ଜନ ପାଇଁ ସମୟ ଅନୁକୂଳ ରହିବ। ବ୍ୟବସାୟ ପାଇଁ ଦୂରଯାତ୍ରାର ସୁଯୋଗ ପାଇ ସଫଳତା ଅର୍ଜନ କରିବେ। ନୂତନ ବ୍ୟବସାୟ ଯୋଜନାର ଶିଳାନ୍ୟାସ କଲେ ତା ଦୀର୍ଘସ୍ଥାୟୀ ହେବ। କ୍ରୀଡ଼ାବିତମାନେ ପ୍ରଶଂସିତ ହେବେ। ଚିକିତ୍ସକ, ରସାୟନଜ୍ଞ, ଔଷଧ ନିର୍ମାଣ ବିକ୍ରୟ କରୁଥିବା ବ୍ୟକ୍ତିମାନେ ବିଶେଷ ଲାଭବାନ ହେବେ। ବନ୍ଧୁଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ରହିବେ। ବନ୍ଧୁମିତ୍ରମାନେ ସହଯୋଗ କରିବେ। ଆଶା କରୁଥିବା ଖବର ପାଇ ଖୁସି ହୋଇଯିବେ। ଭାଇ ଭଉଣୀମାନଙ୍କ ସହ ମନୋମାଳିନ୍ୟ ଦୂର ହେବ। ପରିଶ୍ରମ କାର୍ଯ୍ୟ କରି ପ୍ରଶଂସିତ ହେବେ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳ ହେବେ। ଶୁଭ ରଙ୍ଗ ଆପଣଙ୍କର ଏ ସପ୍ତାହରେ ଧଳା ରଙ୍ଗ, ଅଶୁଭ ରଙ୍ଗ ହଳଦୀ ରଙ୍ଗ। ଶୁଭ ବାର ଶୁକ୍ରବାର, ଶୁଭ ଦେବତା ଭଗବାନ କୁବେର, ଶୁଭ ଦେବୀ ହେଉଛନ୍ତି ମା ସନ୍ତୋଷୀ, ଶୁଭ ସଂଖ୍ୟା 6, ଘାତ ବାର ଗୁରୁବାର। ପ୍ରତ୍ୟେକ ଦିନ ତୁଳସୀ ମୂଳର ମାଟି ଟିକେ ମସ୍ତକରେ ଧାରଣ କରନ୍ତୁ।
ପରବର୍ତ୍ତୀ ରାଶି ବିଛାରାଶି। ଏ ସପ୍ତାହରେ ବିଛାରାଶି ଜାତ ମହିଳା ପୁରୁଷମାନଙ୍କର ବନ୍ଧୁ ମିତ୍ରଙ୍କର ସହଯୋଗ, ପ୍ରେରଣା, ଆର୍ଥିକ ସହାୟତାରେ ଆଶା ପୂରଣ ହେବ, ମନୋକାମନା ପୂରଣ ହୋଇ ଲାଭର ମାର୍ଗ ପ୍ରଶସ୍ତ ହେବ, ସାମ୍ବାଦିକତାରୁ ଲାଭ ଓ ଶୁଭ ସମାଚାର ମିଳିବ, ସାମାଜିକ କାର୍ଯ୍ୟରେ ସଫଳ ସିଦ୍ଧ ହେବେ, ପରିବାରରେ ଅପ୍ରୀତିକର ପରିସ୍ଥିତିକୁ କୌଶଳକ୍ରମେ ସମାଧାନ କରିବେ, କ୍ରୀଡ଼ାବିତ୍ମାନେ ପ୍ରଶଂସିତ ହେବେ, କମ୍ ପରିଶ୍ରମରେ ଆଶାଜନକ ଫଳପ୍ରାପ୍ତି ହେବ, ବନ୍ଧୁ ମିତ୍ରଙ୍କର ସହଯୋଗ ପାଇବେ, ଦାମ୍ପତ୍ୟ ସୁଖରେ ଆଶାଜନକ ଫଳପ୍ରାପ୍ତି ହେବ, ରାଜନୀତି କ୍ଷେତ୍ରରେ ସଫଳତା ଏବଂ ଲୋକସମ୍ପର୍କ ଆତ୍ମସନ୍ତୋଷ ବଢ଼ାଇବ, ମାଲି ମକଦ୍ଦମାରେ ମୁଣ୍ଡ ଉଚ୍ଚା ରହିବ, କ୍ରୀଡ଼ା ପ୍ରତିଦ୍ୱନ୍ଦ୍ୱିତା ପ୍ରତିଯୋଗିତା ପରୀକ୍ଷା ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ଏ ସପ୍ତାହରେ ଆପଣଙ୍କର ଶୁଭ ରଙ୍ଗ ନାଲି ରଙ୍ଗ, ଅଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭବାର ମଙ୍ଗଳବାର, ଶୁଭ ଦେବତା ହନୁମାନ, ଶୁଭ ଦେବୀ ମା ମଙ୍ଗଳା, ଶୁଭ ସଂଖ୍ୟା 9, ଶୁଭ ତାରିଖ ମଧ୍ୟ 9। ଘାତ ବାର ଶୁକ୍ରବାର, ପ୍ରତ୍ୟେକ ଦିନ ସିନ୍ଦୁର ଟିକେ ମସ୍ତକରେ ଲଗେଇ ଦିଅନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। ଯେଉଁମାନଙ୍କର ଯେକୌଣସି ମାସର 7 ତାରିଖ, 16 ତାରିଖ, 25 ତାରିଖରେ ଜନ୍ମ ହୋଇଥିବ, ତେବେ ସେମାନେ ଅଙ୍କ ଜ୍ୟୋତିଷ ହିସାବରେ ଧନୁରାଶିର ଫଳାଫଳ ଦେଖିପାରିବେ। ଧନୁରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ଅଟକିଥିବା ଧନ ମିଳିଯିବା ଯୋଗେ ସମସ୍ତ କାର୍ଯ୍ୟ ଭଲରେ ଭଲରେ ସମ୍ପୂର୍ଣ୍ଣ କରିପାରିବେ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବାରୁ ମନ ବହୁତ ଭଲ ରହିବ। ରାଜନୀତି କ୍ଷେତ୍ରରେ ଅପ୍ରୀତିକର ପରିସ୍ଥିତିକୁ ସମାଧାନ କରି କମ୍ ପରିଶ୍ରମରେ ଆଶାଜନକ ଫଳପ୍ରାପ୍ତି ହେବ। ଲୋକସମ୍ପର୍କ ଆତ୍ମସନ୍ତୋଷ ବଢ଼ାଇବ। ପରିବାରରେ ନିଜର ଲୋକମାନେ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। କ୍ରୀଡ଼ା ପ୍ରତିଦ୍ୱନ୍ଦ୍ୱିତା ପ୍ରତିଯୋଗିତା ପରୀକ୍ଷାରେ କୃତକାର୍ଯ୍ୟ ହେବେ। ଶତ୍ରୁମାନେ ପରାଜିତ ହେବେ। ପ୍ରଶାସନିକ ସ୍ତରରେ ପରିଚାଳନା ଦାୟିତ୍ୱ ବୃଦ୍ଧି ପାଇବ। ମନୋବିଜ୍ଞାନ ସମ୍ବନ୍ଧରେ ବିଶେଷ ରୁଚି ରହିବ। ପଡ଼ୋଶୀ ଏବଂ କୁଟୁମ୍ବଙ୍କ ସହ ଝଗଡ଼ା ଝାଣ୍ଟି ଥିଲେ ମେଣ୍ଟିଯିବ। ଶିକ୍ଷା କ୍ଷେତ୍ରରେ ସମୟ ଅନୁକୂଳ ହେବ। ଆପଣଙ୍କର ଏ ସପ୍ତାହର ଶୁଭ ରଙ୍ଗ ହେଉଛି ମିଶା ରଙ୍ଗ। ଶୁଭବାର ହେଉଛି ଗୁରୁବାର। ଶୁଭ ଦେବତା ହେଉଛନ୍ତି ଭଗବାନ ବିଷ୍ଣୁ। ଶୁଭ ଦେବୀ ହେଉଛନ୍ତି ମା ଉଗ୍ରତାରା। ଶୁଭ ସଂଖ୍ୟା 7। ଘାତ ବାର ହେଉଛି ଶୁକ୍ରବାର। ପ୍ରତ୍ୟେକ ଦିନ କେଶର ହଳଦୀ ଚନ୍ଦନ ମସ୍ତକରେ ଧାରଣ କରନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ପାରିବାରିକ ସମସ୍ୟା ବୁଝାମଣା ମଧ୍ୟରେ ସମାଧାନ ହେବ। ସାମାଜିକ ସ୍ତରରେ ସହନଶୀଳତା ଗୁଣରୁ ପ୍ରଶଂସିତ ହେବେ। ସନ୍ତାନଙ୍କ ପାଇଁ ଶୁଭ ସମ୍ବାଦ ପାଇବେ। ମାଲି ମକଦ୍ଦମାରେ ମୁଣ୍ଡ ଉଚ୍ଚା ରହିବ। ପରିବାରରେ ଅପ୍ରୀତିକର ପରିସ୍ଥିତିକୁ କୌଶଳକ୍ରମେ ସମାଧାନ କରିବେ। ଦାମ୍ପତ୍ୟ ସୁଖରେ ଆଶାଜନକ ଫଳପ୍ରାପ୍ତି ହେବ। କ୍ରୀଡ଼ା ପ୍ରତିଦ୍ୱନ୍ଦ୍ୱିତା ପ୍ରତିଯୋଗିତା ପରୀକ୍ଷାରେ କୃତକାର୍ଯ୍ୟ ହେବେ। ବିରୋଧୀମାନେ ଦୂରେଇ ଯିବେ। ରାଜନୀତି କ୍ଷେତ୍ରରେ ବନ୍ଧୁମିତ୍ରଙ୍କର ସହଯୋଗ ପାଇବା ସହ ଲୋକସମ୍ପର୍କ ଆତ୍ମସନ୍ତୋଷ ବଢ଼ାଇବ। ଧର୍ମ କାର୍ଯ୍ୟ ପ୍ରତି ମନ ବଳେଇ ବହୁତ ଶାନ୍ତି ଅନୁଭବ କରିବେ। ନିଜକୁ ନିୟନ୍ତ୍ରଣ ମଧ୍ୟରେ ରଖିବା ପାଇଁ ମଧ୍ୟ ସମର୍ଥନ ହୋଇପାରିବେ। ରାଜନୀତି କ୍ଷେତ୍ରରେ ବନ୍ଧୁ ମିତ୍ରଙ୍କର ସହଯୋଗ ପାଇବା ସହ ଲୋକସମ୍ପର୍କ ଆତ୍ମସନ୍ତୋଷ ବଢ଼ାଇବ। ଆପଣଙ୍କର ଏ ସପ୍ତାହର ଶୁଭ ରଙ୍ଗ ହେଉଛି ଆକାଶିଆ ରଙ୍ଗ, ଅଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ଶୁଭବାର ଶନିବାର, ଶୁଭ ଦେବତା ଶନିଦେବ, ଶୁଭ ଦେବୀ ମା କାଳୀ, ଶୁଭ ସଂଖ୍ୟା 8, ଶୁଭ ତାରିଖ 8। ଘାତ ବାର ହେଉଛି ମଙ୍ଗଳବାର। ପ୍ରତ୍ୟେକ ଦିନ ମା ବାପା ଗୁରୁଙ୍କୁ ପ୍ରଣାମ କରନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଯେଉଁମାନଙ୍କର ଯେକୌଣସି ମାସର 8 ତାରିଖ, 17 ତାରିଖ, 26 ତାରିଖରେ ଜନ୍ମ ହୋଇଥିବ, ତେବେ ସେମାନେ ଅଙ୍କ ଜ୍ୟୋତିଷ ହିସାବରେ କୁମ୍ଭରାଶିର ଫଳାଫଳ ଦେଖିପାରିବେ। କୁମ୍ଭରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ସାଙ୍ଗସାଥିମାନେ ସାହାଯ୍ୟ ସହଯୋଗ କରିବା ଫଳରେ ପାରିବାରିକ ତିକ୍ତତା ଦୂର ହୋଇ ପାରିବାରିକ ଜୀବନ ସୁଖ ଶାନ୍ତିରେ କଟେଇ ଦେଇପାରିବେ। ଉଚ୍ଚାଧିକାରୀ ଓ ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ଫଳରେ କର୍ମୋନ୍ନତି ହେବ। ଆଶା କରୁଥିବା କାମଟି ବନ୍ଧୁଙ୍କ ଦ୍ୱାରା ସହଜ ସୁବିଧାରେ ହୋଇଯିବ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ପ୍ରଶଂସା ପାଇବେ। ଦୂରଯାତ୍ରାରେ ସଫଳତା ପାଇବେ। ପ୍ରିୟଜନଙ୍କ ସହ ମିଳନ ହୋଇପାରେ। ଆୟ ବୃଦ୍ଧି ହେବା ଫଳରେ ଆର୍ଥିକ ଉନ୍ନତି ମଧ୍ୟ ଘଟିବ। ଅଟକିଥିବା କାର୍ଯ୍ୟ ଚାଲୁ ପୁଣି କରିପାରିବେ। ଉତ୍ତରଦାୟିତ୍ୱ ବଢ଼ିବ। ଯାତ୍ରା ଫଳରେ ଉତ୍ସାହିତ ହେବେ। ଆପଣଙ୍କର ଏ ସପ୍ତାହରେ ଶୁଭ ରଙ୍ଗ ହେଉଛି ନୀଳ ରଙ୍ଗ, ଅଶୁଭ ରଙ୍ଗ ହେଉଛି କମଳା ରଙ୍ଗ। ଶୁଭବାର ଶୁକ୍ରବାର, ଶନିବାର, ଶୁଭ ଦେବତା ହେଉଛନ୍ତି ଶନିଦେବ, ଶୁଭ ଦେବୀ ମା ଦକ୍ଷିଣ କାଳୀ, ଶୁଭ ସଂଖ୍ୟା 8, ଶୁଭ ତାରିଖ ହେଉଛି 8। ଘାତବାର ହେଉଛି ଗୁରୁବାର। ପ୍ରତ୍ୟେକ ଦିନ ହରିଡ଼ା ଚନ୍ଦନ ଘୋରି ମସ୍ତକରେ ଧାରଣ କରନ୍ତୁ। ରାଶିଚକ୍ର ଶେଷ ରାଶି ମୀନ ରାଶି। ଯେଉଁମାନଙ୍କର ଯେକୌଣସି ମାସର 3 ତାରିଖ, 12 ତାରିଖ, 21 ତାରିଖ, 30 ତାରିଖରେ ଜନ୍ମ ହୋଇଥିବ, ସେମାନେ ମୀନ ରାଶିର ଫଳାଫଳ ଦେଖିପାରିବେ। ମୀନରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ଅଚାନକ ଧନ ପାଇବା ଯୋଗେ ଅଟକିଥିବା କର୍ମଟି ପୂରଣ କରିପାରିବେ। ଆର୍ଥିକ ସ୍ଥିତି ସୁଧାରିବାକୁ ଚେଷ୍ଟା କରିବେ। ପାରିବାରିକ ସ୍ତରରେ ଶାନ୍ତି ଶୃଙ୍ଖଳା ବଜାୟ ରହିବା ସହ ଶୁଭ ସମାଚାର ମିଳିବ। ନିଜ ଲୋକମାନେ ସାହାଯ୍ୟ କରିବେ। ଅପ୍ରୀତିକର ପରିସ୍ଥିତିକୁ ସମାଧାନ କରି କମ୍ ପରିଶ୍ରମରେ ଆଶାଜନକ ଫଳପ୍ରାପ୍ତି ହେବ। କ୍ରୀଡ଼ା ପ୍ରତିଦ୍ୱନ୍ଦ୍ୱିତା ପ୍ରତିଯୋଗିତା ପରୀକ୍ଷା ସାକ୍ଷାତକାରରେ କୃତକାର୍ଯ୍ୟ ହେବେ।
ଶତ୍ରୁମାନେ ପରାଜିତ ହେବେ, ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ଉନ୍ନତି ପାଇଁ ପ୍ରୟାସରତ ହେବେ, ପ୍ରତିଦ୍ୱନ୍ଦ୍ୱିତା ବିତଣ୍ଡା ବିତର୍କ କ୍ଷେତ୍ରରୁ ଓହରି ରହିଯିବା ଅଧିକ ଉତ୍ତମ ହେବ। ଯାହାର ବେଶୀ ଉପକାର କରିଥିବେ ତାଦ୍ୱାରା ବେଶୀ ଆଘାତ ପାଇପାରନ୍ତି, ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କର ଏ ସପ୍ତାହରେ ହେଉଛି ହଳଦିଆ ରଙ୍ଗ, ଅଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ, ଶୁଭବାର ହେଉଛି ରବିବାର, ଶୁଭ ଦେବତା ହେଉଛନ୍ତି ଭଗବାନ ବିଷ୍ଣୁ, ଶୁଭ ଦେବୀ ହେଉଛନ୍ତି ମା ତାରା ତାରିଣୀ, ଶୁଭ ସଂଖ୍ୟା ତିନି, ଘାତ ବାର ହେଉଛି ଶୁକ୍ରବାର। ପ୍ରତ୍ୟେକ ଦିନ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ତାହେଲେ ଦେଖିବେ ସପ୍ତାହଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେଠାରୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜଗତ ଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।